ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଓବାଦୀଙ୍କ କବ୍ଜାରେ ବର୍ତ୍ତମାନ ଅଛନ୍ତି ଭାରତୀୟ ଯବାନ ରାଜକିଶୋର ସିଂ, ଯାହାଙ୍କର ଫଟୋ ଏବେ ରିଲିଜ୍ ହୋଇଛି, ଯେଉଁମାନେ ମାଓ ସଂଗଠନ ରିଲିଜ୍ କରିଛନ୍ତି। ଆସନ୍ତୁ ଆମେ ଡିଟେଲ୍ସ ଜାଣିବା। ଆମେ କହିପାରିବା, ଗତ ଶନିବାର ଛତିଶଗଡ଼ ସୁକୁମାର ବିଜାପୁରରେ ମାଓବାଦୀଙ୍କର ଯେଉଁ ଚକ୍ରବ୍ୟୁହରେ ସୁରକ୍ଷା ବାହିନୀର ପ୍ରାୟ 100ରୁ ଅଧିକ ଯବାନ ଫସି ଯାଇଥିଲେ, ତା ଭିତରୁ 24 ଜଣ ଶହୀଦ ହୋଇଥିଲେ ଆଉ 35 ଜଣ ଗୁରୁତର ଭାବରେ ଆହତ ସହିତ ଶହୀଦ ମଧ୍ୟ ହୋଇଥିଲେ। ଆରି ଭିତରେ ଜଣେ କୁବ୍ରା ବାହିନୀର ଯବାନ ରାଜକିଶୋର ସିଂ ମନହଂସ ନିଖୋଜ ହୋଇଯାଇଥିଲେ। ଏହାପରେ ହିଁ ରାଜକିଶୋର ମାଓବାଦୀଙ୍କ କବ୍ଜାରେ ଥିବା ସ୍ପଷ୍ଟ ହୋଇଥିଲା ବେଳେ ଯବାନଙ୍କୁ ଫେରାଇ ଆଣିବା ପାଇଁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚାଲିଛି। ଏହାରି ମଧ୍ୟରେ ରାଜକିଶୋର ମାଓ କ୍ୟାମ୍ପରେ ସୁରକ୍ଷିତ ଥିବା ଏବଂ ତାଙ୍କୁ ଫେରାଇ ଆଣିବା ପାଇଁ ଛତିଶଗଡ଼ ସରକାରଙ୍କ ଠାରୁ ମଧ୍ୟସ୍ଥିଙ୍କ ତାଲିକା ମାଗିଛନ୍ତି ମାଓ ସଂଗଠନ। ଗତକାଲି ହିଁ ରାଜକିଶୋର ସୁସ୍ଥ ଓ ଜୀବିତ ଥିବା ନେଇ ମାଓ ସଂଗଠନ ପକ୍ଷରୁ ପ୍ରଥମ ଫଟୋ ରିଲିଜ୍ କରାଯାଇଥିଲା, ଯେଉଁଥିରେ କି ରାଜକିଶୋର ଏକ ଝୁପୁଡ଼ି ଘରେ ବସିଥିବାର ଦେଖାଯାଇଛି। ଆହୁରି ମଧ୍ୟ ମାଓବାଦୀମାନେ ଯବାନଙ୍କ ଠାରୁ ବହୁତ କିଛି ଲୁଟିଥିବାର, ମାନେ ଗୁଳି ହଜାର ହଜାର ମାନେ ବନ୍ଧୁକ ଲୁଟି ନେଇଥିବାର ମାନେ ଚିତ୍ର ବି ସାମ୍ନାକୁ ଆସିଛି। ତା ସହିତ ଜଣେ ଯେଉଁ ରହିଛି ଯବାନଙ୍କ ଗୁଳିମାଳରେ ଜଣେ ମହିଳା ମାଓବାଦୀ ସମେତ 5 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରେସ୍ ରିଲିଜ୍ କରିଛି ମଧ୍ୟ ନକ୍ସଲ ସଂଗଠନ, ଯେଉଁଟା ରିଲିଜ୍ କରିଛି। ବିଜାପୁର ଜୁନାଗଡ଼ ଜଙ୍ଗଲରେ ନକ୍ସଲଙ୍କ ନରସଂହାର ପରେ CRPF ଯବାନ ରାଜକିଶୋର ସିଂ ମନହଂସଙ୍କର ପତ୍ତା ମିଳିନଥିଲା। ତେବେ ଗତକାଲି ହିଁ ରାଜକିଶୋର ମାଓ କ୍ୟାମ୍ପରୁ ପ୍ରଥମ ଫଟୋ ଆସିବା ପରେ ରାଜକିଶୋର ପରିବାର ତରଫରୁ ଫେରାଇ ଆଣିବା ପାଇଁ ତୁରନ୍ତ ମଧ୍ୟସ୍ଥିଙ୍କ ତାଲିକା ଘୋଷଣା କରାଯାଉ ବୋଲି ଦାବି କରାଯାଇଛି। ଦେଖାଯାଉ କେବେ ଏହି ନେତା ଘରକୁ ଫେରୁଛନ୍ତି। ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ସେ ଭଲରେ ହିଁ ଫେରି ଆସନ୍ତୁ। ତ ଆପଣମାନଙ୍କର କ'ଣ କମେଣ୍ଟ ରହିଛି ଏହି ଯବାନଙ୍କ ପ୍ରତି, ନିଶ୍ଚିତ ଭାବରେ କମେଣ୍ଟରେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା